ଏଠି ଶବ ହୋଇଯାଇଥାଏ ଭାରି। ଜାଣିଛନ୍ତି କେଉଁ ସ୍ଥାନ ଯେଉଁଠାରେ ଶବ ହୋଇଯାଇଥାଏ ଭାରି? ଶବ ଶୁଆ, ସମ୍ପୂର୍ଣ୍ଣ ଭାବରେ ପ୍ରେତାତ୍ମା ତାতে ସବାର ହୋଇଯାଆନ୍ତି ଶବରେ। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, କୁହାଯାଇଛି ଏଠି ଭୂତ ପ୍ରେତଙ୍କର କିଛି ଲୀଳା ନାହିଁ। ସତରେ ଆଜ୍ଞା, କିଛି ମଧ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ, ମନ୍ଦିର ଭିତରେ ଭୂତ ପ୍ରେତଙ୍କର କୌଣସି ସ୍ଥାନ ନାହିଁ। କିନ୍ତୁ ଗୋଟିଏ ସ୍ଥାନରେ ସ୍ଥାନ ରହିଛି ଆଜ୍ଞା, ଯେଉଁଠି ପ୍ରେତାତ୍ମା ମଧ୍ୟ ସବାର ହେଇଯାଆନ୍ତି ଗୋଟିଏ ଶବ ଉପରେ। ଏ ସ୍ଥାନ ଆଜ୍ଞା ଆଉ କେଉଁଠି ନୁହଁ, ଏଠି ସପ୍ତବଟ ରହିଛି। ସପ୍ତବଟ ଭିତରେ ଆପଣ ଜାଣିଛନ୍ତି କଳ୍ପବଟ, ଇଏ ବି ଗୋଟିଏ ବଟ। ସେଭଳି ଭାବରେ ଆହୁରି ଅସଂଖ୍ୟ ବଟ ରହିଛି। ତା ଭିତରେ ଗୋଟିଏ ଅଛି ସୋଲାଖିଆ ବଟ। ଆପଣ ଭାବୁଥିବେ ଇଏ ବଟର ନାମ ସୋଲାଖିଆ ବଟ କ'ଣ ପାଇଁ ହେଇଛି, ଆଉ କିପରି ଭାବରେ ପ୍ରେତର ଯେଉଁ କଥା ରହିଛି ଶବର ଭାରି କାହିଁକି ହୋଇଯାଇଥାଏ। ଇଏ କାମାନ୍ନବ ଗିରି ଜଣେ ଥିଲେ ମହନ୍ତ, ବା କାମାନ୍ନବ ଗିରି ଜଣେ ସାଧୁ ଥିଲେ, ଯିଏ ହେଉଛନ୍ତି ସମସ୍ତ ଅଘୋରୀ ସାଧୁ। ସେ କ'ଣ କରୁଥିଲେ ନା କିଛି ଖାଦ୍ୟ ଗ୍ରହଣ କରୁଥିଲେ, ବତୁରା ବୁଟ, ଯେଉଁ ବତୁରା ସୁଲାକୁ ସେ ଖାଉଥିଲେ। ଆଉ ଖାଇବା ପରେ ପରେ ସେ ଯେଉଁ ବଟ ମୂଳରେ ରହୁଥିଲେ, ସେ ବଟର ନାଁ ହେଇଗଲା କ'ଣ? ସୁଲାଖିଆ ବଟ। ତାପରେ ଯେତେବେଳେ ଆପଣ ଦେଖିଥିବେ ଶବଟିଏ ନେଇକି ଯାଆନ୍ତି, ଶ୍ମଶାନ ହେଉଛି ମହାପ୍ରଭୁଙ୍କର ଏଠାରେ କ'ଣ ଯାହାର ହେଉଛି ସ୍ୱର୍ଗଦ୍ୱାର। ସେ ସ୍ୱର୍ଗଦ୍ୱାରକୁ ନେଲା ବାଟରେ ପଡ଼ିଥାଏ କ'ଣ ନା ଯେ କି ସୋଲାଖିଆ ବଟ। ଏ ସୋଲାଖିଆ ବଟ ପାଖରେ ଯେତେବେଳେ ରଖିଦିଅନ୍ତି ବା ସେଇ ବାଟରେ ଯାଆନ୍ତି ଶବ, ସେଠାରେ ଦେଖିବେ ଯେଉଁମାନେ ଭାରି କରିକି ଯେଉଁମାନେ କାନ୍ଧେଇଥିବେ, ସେ କାନ୍ଧ ଭାରି ହୋଇଯାଇଥାଏ। କାହିଁକିନା ଶବ ହାଲୁକା ହେଇକି ଯାଉଥାନ୍ତି ବଡ଼ ଦାଣ୍ଡରୁ, କିନ୍ତୁ ସେଠାରେ ସବୁ ପ୍ରେତମାନେ ସବାର ହେଇଯାନ୍ତି। କୁଆଡ଼େ ଯାଇଛି ପ୍ରେତଙ୍କର? ସେଇଠୁ ସ୍ଥାନ ଆରମ୍ଭ ହେଲା ଶ୍ମଶାନ, ଅର୍ଥାତ୍ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ। ସେଥିପାଇଁ ଯେତେବେଳେ ମଧ୍ୟ ଆସିବେ, ଆଉ ଗୋଟିଏ କଥା ଅଛି, ଖଣ୍ଡିଆ ଭୂତ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିରକୁ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରକୁ ଜଗିଥାନ୍ତି, ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ମହାପ୍ରଭୁ ପ୍ରବେଶ କରନ୍ତି, ସିଏ କେଉଁଠି ଯାଏ? ସିଏ ମଧ୍ୟ ସେଇ ସ୍ଥାନକୁ ଯାଇକି ରହିଥାଏ ବୋଲି ଏଇ ମଧ୍ୟ କଥା ଅଛି ଲୋକ କଥାରେ। ସେଥିପାଇଁ ଏଠାରେ ପ୍ରେତର ସ୍ଥାନ ରହିଛି। ପ୍ରେତ କେଉଁଠି ସ୍ଥାନ ରହିଛି, କିପରି ଭାବରେ ମୁକ୍ତି ପାଆନ୍ତି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସବୁକିଛି ସ୍ୱତନ୍ତ୍ର, ସର୍ବତନ୍ତ୍ର ମହାପ୍ରଭୁଙ୍କ ଏ ସ୍ଥାନରେ ସମସ୍ତଙ୍କୁ କେଉଁଠି କେଉଁଠି ଜାଗା ଦିଆଯାଇଛି। ସେଭଳି ଭାବରେ ସୋଲାଖିଆ ବଟ ପାଖରେ ଶବ ଭାରି ହୋଇଯାଇଥାଏ, ଯେହେତୁ ପ୍ରେତ ସବାରି ହେଇଯାନ୍ତି। ଆପଣ ଯଦି ଜାଣିଲେ ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।